ଆଜି କେନ୍ଦ୍ରମନ୍ତ୍ରୀ ତାଙ୍କ ଜାଗାରେ ପହଞ୍ଚିଛନ୍ତି, ସେଥିପାଇଁ ସେମାନେ ବେଶ୍ ଖୁସି ମଧ୍ୟ ଅଛନ୍ତି। ଆପଣ ନଜର ରଖନ୍ତୁ, ମୁଁ ଖୁବ୍ ଶୀଘ୍ର ଫେରିବି ଆପଣଙ୍କ ନିକଟକୁ। ଆମ ସହିତ ସନ୍ତୋଷ ଜେନା ମଧ୍ୟ ଲଗାତାର ଭାବେ ଆମ ପ୍ରତିନିଧି ଯୋଡ଼ିଛନ୍ତି। ସନ୍ତୋଷ, ବର୍ତ୍ତମାନର ଚିତ୍ର କ'ଣ ଦେଖୁଛନ୍ତି? ବର୍ତ୍ତମାନର ଯେଉଁ ଚିତ୍ର ଆସି ପହଞ୍ଚୁଛି ଯେ ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ସେହି ସ୍ମୃତି ସଭାରେ, ଏବଂ ଦିବଂଗତ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ମଧ୍ୟ କରୁଛନ୍ତି। ଏବଂ ଆଜି ତାଙ୍କର ସ୍ମୃତି ସଭାରେ ସେମାନେ ସମସ୍ତେ ସାମିଲ ମଧ୍ୟ ହୋଇଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତିହିଡ଼ି ମାଟିରେ ପହଞ୍ଚି ସାରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ରାଜ୍ୟ ସଭାପତି, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଗୋଟିଏ ପଟେ ଗାଁରେ ଯେତେବେଳେ ଆଜି ସେମାନେ ସମସ୍ତେ ପହଞ୍ଚିଛନ୍ତି, କେନ୍ଦ୍ର ମନ୍ତ୍ରୀମାନେ ଯେତେବେଳେ ପହଞ୍ଚିଛନ୍ତି, ବେଶ୍ ଲୋକାରଣ୍ୟ ହୋଇଛି ଗାଁର ପରିବେଶ ସେମାନଙ୍କୁ ଦେଖିବା ପାଇଁ। ଏପଟେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ବିୟୋଗରେ ମଧ୍ୟ ସମସ୍ତେ ଦୁଃଖରେ ମ୍ରିୟମାଣ ଅଛନ୍ତି। ଲଗାତାର ଭାବେ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ଜେନା ଏବଂ ଦୀପ୍ତି ରଞ୍ଜନ ସାହୁ ମଧ୍ୟ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି ଏବଂ ଏ ସମ୍ପର୍କରେ ଆମକୁ ଅପଡେଟ୍ ଖବର ମଧ୍ୟ ଦେଉଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ, ଯେ ବର୍ତ୍ତମାନ ଯେଉଁ ସ୍ମୃତି ସଭାର ଆୟୋଜନ କରାଯାଇଛି, ଆଜି ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଦ୍ୱାଦଶ ଦିନ, ଆଜି ଯେଉଁ ସ୍ମୃତି ସଭାର ଆୟୋଜନ କରାଯାଇଛି ଏଥିରେ ସମସ୍ତେ ସାମିଲ ହୋଇଛନ୍ତି। ଏବଂ ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ବର୍ତ୍ତମାନ ସେଠାରେ ପହଞ୍ଚି ସାରିଛନ୍ତି ଏବଂ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରିଛନ୍ତି। ଏହା ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ସଭାରେ ସାମିଲ ହୋଇଛନ୍ତି କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ବିଜେପି ରାଜ୍ୟ ସଭାପତି। ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଏବଂ ଗତ 19 ତାରିଖରେ ଯେତେବେଳେ ବିଷ୍ଣୁ ସେଠୀ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ଭୁବନେଶ୍ୱରସ୍ଥିତ ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଥିଲା। ପୁରା ସ୍ତବ୍ଧ କରିଦେଇଥିଲା ଏହି ଖବର ସମସ୍ତଙ୍କୁ, କାରଣ ଖାସ କରି ମଙ୍ଗରାଜପୁର ଗାଁ ବର୍ତ୍ତମାନ ଖାଁ ଖାଁ ହୋଇଛି ଏବଂ ପ୍ରତିଟି ବ୍ୟକ୍ତି ତାଙ୍କୁ ଝୁରୁଛନ୍ତି। ଆଉ ଆଜି ଯେତେବେଳେ ତାଙ୍କର ଦ୍ୱାଦଶ ତିଥି ରହିଛି, ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ତାଙ୍କ ଗ୍ରାମକୁ ଯାଇଛନ୍ତି ଏବଂ ତାଙ୍କ ପାଇଁ ଯେଉଁ ସ୍ମୃତି ସଭାର ଆୟୋଜନ କରାଯାଇଛି ସେଠାରେ ମଧ୍ୟ ସେମାନେ ସାମିଲ ହୋଇଛନ୍ତି। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ବର୍ତ୍ତମାନ ସେମାନେ ସ୍ମୃତି ସଭାରେ ସାମିଲ ହୋଇଛନ୍ତି। ତେବେ ବର୍ତ୍ତମାନ ଯେହେତୁ ନିରବ ପ୍ରାର୍ଥନା ଚାଲିଛି, ଗୋଟେ ମିନିଟ୍ ପାଇଁ ସମସ୍ତେ ନିରବ ପ୍ରାର୍ଥନା ପାଇଁ ଗୋଟିଏ ମିନିଟ୍ ଛିଡ଼ା ହୋଇଛନ୍ତି ଏବଂ
ओ शांति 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 समस्त बसवे निज जगार बर्तमान बीजेपी राज्य सभापति समीर भाई को भल कामना करी समस्त नीर प्रार्थना करी चंती गोटे मिनिट रो